ଏମିତି ହେଉଛି ଥାନାରେ ଡିଲ୍, ଟଙ୍କା ଦେଲେ ଏଫଆଇଆରରୁ ନାଁ କାଟି ଦେବାକୁ ଦେଉଛନ୍ତି ପ୍ରତିଶ୍ରୁତି। କେବଳ ସେତିକି ନୁହେଁ, ରିପୋର୍ଟ ଇଚ୍ଛା ଅନୁସାରେ ଲେଖିବାକୁ କେତେ ଟଙ୍କା ଦେବା ଦରକାର ତାହାକୁ ନେଇ ଚାଲିଛି ମୁଲଚାଲ। 25,000 ଟଙ୍କା ପାଇଁ ଦାବି କରୁଛନ୍ତି ଥାନା ବାବୁ, ଆଡଭାନ୍ସ ପେମେଣ୍ଟ ବି ନେଉଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୋ ଉପରେ ଆଶା ରଖୁନି, ପରିସ୍ଥିତି ଭଲ ନାହିଁ। ଆପଣ ନା ଘରକୁ ଯିବେ, ଯେମିତି ଗଳିକି ଯିବେ, ଏ ଯେଉଁ ମେଢ଼ ତିଆରି କରନ୍ତି, ମେଢ଼ ନୁହଁ ଠାକୁରଙ୍କ ମେଢ଼ ଯେଉଁ ମେଢ଼ରେ ପ୍ରାୟ କୁଟୁମ୍ବ ଚଳନ୍ତି, ହଁ ଏଇ ଭାଇଟା ମାଷ୍ଟର ଚାକିରି କରିଛନ୍ତି, ଟଙ୍କା 6,000 କରୁଛନ୍ତି ବ୍ଲକ ଗ୍ରାଣ୍ଡ ପୋଷ୍ଟିଂ ଷ୍ଟାଣ୍ଡାର୍ଡ ନା। ଆପଣ ମୋ ରିକ୍ୱେଷ୍ଟ ରଖନ୍ତୁ, ମୁଁ ଆପଣ କଥା ହେଇକି କହିବି। 5 ଆଉ 5 10 ଆଉ ମୋ ଭାଇଟା ଆପଣ ମୋ ସମ୍ମାନ ରକ୍ଷା କରନ୍ତୁ। ହଉ ଯେ ମୁଁ ଆଉ କ'ଣ କହୁଛି, ଆମର କମି ଲୋକ ବର୍ତ୍ତମାନ ତାକୁ ଦେବାକୁ ପଡ଼ିବ। ଆପଣ ଦୁଇ ଜଣ କଥା ହଁ ମୁଁ କହିଲି।